छे परिया था किते ଆଉ ଛେଇ ପାରିବାଟା ଏ ମଉସା ତମେ ତ କେତେବେଳେ କିଣିକି ନବାର ନାହିଁ ଖାଲି ସବୁବେଳେ ରେଟ୍ ପଚାରିଲ କ'ଣ କିଣିକି ନେବା କଥା ନଉନ ରେଟ୍ ଖାଲି ପଚାରୁଛ କ'ଣ କହିଲ ମୁଁ କିଣିକି କେତେବେଳେ ନଉନି ରେଟ୍ ଖାଲି ପଚାରୁଛି ନାଇଁ କଖାରୁ କେତେ କେତେ ନେଖା କୋଡ଼ିଏ କୋଡ଼ିଏ ଟଙ୍କା କଖାରୁ ନେଲେ କ'ଣ ହବ କଖାରୁକୁ ପଇସା ଦେଲେ ଦେଉଛି କଖାରୁ ନେଲେ କ'ଣ ହବ ତାକୁ ନେଇକି ଧୋଇଲେ ଦେଉଛି ତାକୁ ଧୋଇଲେ କ'ଣ ହବ ତାକୁ ପନିକି ଲଗେଇକିରି କାଟିଲେ ତ ହେଉଛି ତାକୁ କାଟିଲେ କ'ଣ ହବ ତାକୁ ଭଲେଇକି ଟିକି ଟିକି କରିକି କାଟିକି ସନ୍ତୁଳା କଲେ ତ ହେଉଛି ତରକାରୀ କଲେ ତ ହେଉଛି ଭାଜିଲେ ତ ହେଉଛି ତା ପାଇଁ ମସଲା ମସଲି କିଣିକି ନେଲେ ତ ହେଉଛି ତାକୁ ଚୁଲି ନଗେଇଲେ ତ ହେଉଛି ସେତିକି ଗ୍ୟାସ୍ ଛାଡ଼ିଲେ ତ ହେଉଛି କାଠ ଚୁଲି ଆଉ ସେତିକି କାଠ ଛାଡ଼ିଲେ ତ ହେଉଛି ତାକୁ ଭଲ ଭାବରେ ଛୁଙ୍କ ଦେଲେ ତ ହେଉଛି ଆଉ ଯଦି ସବୁ ହେଇଯିବ ତାକୁ ଖାଇଲେ ତ ହେଉଛି ଖାଇକି ତାକୁ ହଜମ କଲେ ତ ହେଉଛି ଖାଲି କଖାରୁ ନେଇଯାଅ କଖାରୁ